ଯେକୌଣସି ସରକାରୀ ହେଉ କିମ୍ବା ବେସରକାରୀ ଚାକିରିଟିଏ କରିବାକୁ ହେଲେ ମେଟ୍ରିକ୍ ପାସ୍ ନିହାତି ଆବଶ୍ୟକ ହୋଇଥାଏ। କିନ୍ତୁ ଆଜିକା ଡେଟ୍ରେ ସମସ୍ତ ଷ୍ଟୁଡେଣ୍ଟ ମେଟ୍ରିକ୍ ପାସ୍ ଆଉଟ୍ କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ସାର୍ଟିଫିକେଟ୍ରେ ଜନ୍ମ ତାରିଖ ଭୁଲ ଆସିଥାଏ, ନଚେତ ନାଁ ଭୁଲ ଆସିଥାଏ। ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛନ୍ତି ସମସ୍ତଙ୍କ ଘର ଗାର୍ଡ଼ିଆନ୍ ଆଉ ହେଡ଼ମାଷ୍ଟର। ଯେତେବେଳେ ଫର୍ମ ଫିଲ୍ଅପ୍ ହୋଇଥାଏ, ଫର୍ମ ଫିଲ୍ଅପ୍ ବେଳେ ହେଡ଼ମାଷ୍ଟର ସଠିକ୍ ଡକୁମେଣ୍ଟ ମାଗିନଥାଏ। ସେ କ'ଣ କରେ, ଆଧାର କାର୍ଡ଼ ଅନୁସାରେ ସେ ଫର୍ମ ଫିଲ୍ଅପ୍ କରିଦିଏ। ସେଟା ନିହାତି ଭାବରେ ଭୁଲ। କାହିଁକିନା ଆଧାର କାର୍ଡ଼ରେ ତ ଜନ୍ମ ତାରିଖ ଠିକ୍ ରହିବନି। କାହିଁକିନା ଜନ୍ମ ସାର୍ଟିଫିକେଟ୍ରେ ଜନ୍ମ ପ୍ରମାଣପତ୍ର ମିଳେ, ସେଠି ଛାତ୍ରର ସଠିକ୍ ନାମ ଏବଂ ଜନ୍ମ ଦେଇଥାଏ। ତ ଫର୍ମ ଫିଲ୍ଅପ୍ ବେଳେ ଜନ୍ମ ସାର୍ଟିଫିକେଟ୍ ହିଁ ଦେଖିକି ଫର୍ମ ଫିଲ୍ଅପ୍ କରିବା କଥା। ସେସବୁ ହେଡ଼ମାଷ୍ଟର ଭୁଲ କରୁଛନ୍ତି ଏବଂ ଗାର୍ଡ଼ିଆନ୍ ତାକୁ ଧ୍ୟାନରେ ରଖୁନାହାନ୍ତି। ଫଳରେ ଷ୍ଟୁଡେଣ୍ଟ ମାନେ ସବୁ ମେଟ୍ରିକ୍ ପାସ୍ ଆଉଟ୍ କଲା ପରେ ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଅଲଗା ନାଁ ଥିବ, ଆଧାର କାର୍ଡ଼ରେ ଅଲଗା ନାଁ ଥିବ, ଆଉ ଜନ୍ମ ସାର୍ଟିଫିକେଟ୍ରେ ଅଲଗା ନାଁ ଥିବ। ସେ ଛାତ୍ର କରେକ୍ସନ୍ କେଉଁଟାକୁ କରିବ ସେ କନଫ୍ୟୁଜ୍ରେ ରହିକି ଦୌଡ଼ି ଦୌଡ଼ି ଜୁତା ଚପଲ ଛିଡ଼େଇ ଦେଲା ପରେ ବି କରେକ୍ସନ୍ କରିପାରୁନାହିଁ। ସେଥିପାଇଁ ଦାୟୀ ହେଉଛନ୍ତି ହେଡ଼ମାଷ୍ଟର ଆଉ ଗାର୍ଡ଼ିଆନ୍। ତ ସମସ୍ତଙ୍କୁ ବିଶେଷ ଅନୁରୋଧ, ଫର୍ମ ଫିଲ୍ଅପ୍ କଲାବେଳେ ଟିକି ନିକି ଦେଖିକି ଫର୍ମ ଫିଲ୍ଅପ୍ କରନ୍ତୁ, ନହେଲେ ଏମିତି ଭୁଲ ସବୁଦିନ ଆସୁଥିବ ଆଉ ମେଟ୍ରିକ୍ ପାସ୍ ଆଉଟ୍ କଲା ପରେ ଜାଣିପାରିବେ କି ମୋର ଏଇଟା ଭୁଲ ଅଛି ଏବଂ କରେକ୍ସନ୍ କରିପାରୁନଥିବେ। ଯାହା ବି ହେଉ, ଅଗ୍ନିବୀର ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କର ଆଧାର କାର୍ଡ଼ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଜନ୍ମ ତାରିଖ ନିହାତି ମିଶୁଥିବା ଦରକାର। ତାପରେ ସ୍କଲାରସିପ୍ ପାଇବା ପାଇଁ ବି ଆଧାର କାର୍ଡ଼ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ରେ ଡିଟେଲ୍ସ ମିଶୁଥିବା କଥା, ନହେଲେ ସ୍କଲାରସିପ୍ ବି ପକାଇ ପାରିବେ ନାହିଁ। ତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଫର୍ମ ଫିଲ୍ଅପ୍ କଲାବେଳେ ଟିକିନିକି ଦେଖିକି ଫର୍ମ ଫିଲ୍ଅପ୍ କରନ୍ତୁ, ନହେଲେ ସ୍କଲାରସିପ୍ ପକାଇବା ତ ଦୂର କଥା, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପକାଇଲା ବେଳେ ସେଇ ଭୁଲରେ ହିଁ ସମ୍ମୁଖୀନ ହେବାକୁ ପଡ଼ିବ।